ପୁଣି କଂଗ୍ରେସରେ କେ ମୁକିମ ତାରା ମୁହାଁମୁହିଁ। ସାଂଗଠନିକ ବିସ୍ତାର ବେଳେ ବରିଷ୍ଠଙ୍କୁ ଅଣଦେଖା କରାଯାଉଛି। ଯୁବକମାନଙ୍କୁ ଅଗ୍ରାଧିକାର ମିଳୁନି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ମହମ୍ମଦ ମୁକିମ। ମୋତେ ଦଳ ପକ୍ଷରୁ ସୋ କଜ ନୋଟିସ୍ ଆସିଥିଲା, ସେ ତାହା ଉତ୍ତର ରଖିଛନ୍ତି। ଯେପର୍ଯ୍ୟନ୍ତ ଦଳ ପକ୍ଷରୁ ସୋ କଜର ଉତ୍ତର ନେଇ କୌଣସି ଚିଠି ମିଳିନି, ସେପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟାଳୟକୁ ଯିବେନି କି କଂଗ୍ରେସର କୌଣସି ବି କାର୍ଯ୍ୟକ୍ରମରେ ସାମିଲ ହେବେନି ବୋଲି କହିଛନ୍ତି ମହମ୍ମଦ ମୁକିମ। ଅନ୍ୟପଟେ ମୁକିମଙ୍କୁ କାଉଣ୍ଟର କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି ମହମ୍ମଦ ମୁକିମ ଥରକର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି। ନାଇଁ, ମୋତେ ସେମାନେ ସୋକଜ ଦେଇଛନ୍ତି, ମୁଁ ସୋକଜ ରିପ୍ଲାଏ ଦେଇଛି, ମୁଁ କୌଣସି ଉତ୍ତର ପାଇନାହିଁ। ସେଥିପାଇଁ ମୁଁ କଂଗ୍ରେସ ଅଫିସ ଭିତରକୁ ଯାଉନାହିଁ, ମୁଁ ଉତ୍ତର ପାଇଲା ପରେ ସାମିଲ ହେବି। ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସରେ ସାମିଲ ହେଉନି। ନିଶ୍ଚିତ ରୂପେ କିଛି ନେତାଙ୍କ ମନୋଭାବ ରହୁଥିବ, ଏତେବେଳେ ସାଂଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାହୋଇପାରୁନଥିବ, ଏବଂ ଖାସ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ। ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି, ଏବଂ କିଛି ଯୁବକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳ ତ୍ୟାଗ କରୁଛନ୍ତି। ଯୁବକମାନଙ୍କୁ ଅଧିକାର ଦିଆଯାଉନାହିଁ, ସାମ୍ନାକୁ ଅଣାଯାଉନାହିଁ, ତାଙ୍କ କଥା ଠିକ୍ ସେ ବୁଝା ହେଉନାହିଁ, ଯେଉଁଥିପାଇଁ ତାଙ୍କ ମନ ଉଣା ହେଉଛି। ସେମାନେ ଆଶା କରିପାରୁନାହାନ୍ତି ଯେ କଂଗ୍ରେସ ଦଳ ରହିକି ଆମେ ଭବିଷ୍ୟତ କରିପାରିବା। ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହୋଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରିଥର ବିଧାୟକ ହୋଇକରି ଆମେ କେତେବେଳେ କେଉଁ ଡଷ୍ଟବିନ୍ରେ ଥାଉଛୁ, କେତେବେଳେ ଷ୍ଟେଜ୍ରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି? ନାଇଁ, ଯାହା ଯଦି ଗୋଳମାଳିଆ ହୋଇଛି ଆମେ ତାକୁ ସର୍ଟ ଆଉଟ୍ କରିବୁ। ନିଶ୍ଚୟ ମୁଁ ଜବାବ ଦେଉଛି ଗଣମାଧ୍ୟମରେ ସମସ୍ତ କଂଗ୍ରେସ କର୍ମୀଙ୍କୁ ମୁଁ ଜବାବ ଦେଉଛି। ଯେଉଁମାନଙ୍କର ଯଦି କିଛି ବିଭ୍ରାନ୍ତ ଘଟିଥିବ, ଯେଉଁମାନଙ୍କ ପାଇଁ ଯଦି କିଛି ଅସୁବିଧା ଥିବ, ତାହେଲେ ଆମେ ତାକୁ ସମାଧାନ କରିବାର ରାସ୍ତା ରଖିଛୁ, ହାତରେ ଅଛି, ଆଉ କରାଯିବ ବି। ଶ୍ରୀମନ୍ଦିର ସମ୍ମୁଖ ନିକଟସ୍ଥ ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଏହି ଧର୍ମଶାଳାର ଜାଗା ଓ ଘରକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଦଖଲ କରାଯାଇଥିବା ସୂଚନା। ସିଂହଦ୍ୱାର ସମ୍ମୁଖ ବାଗେଡ଼ିଆ ଧର୍ମଶାଳାର ସବୁ ରୁମ୍ ସିଲ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଓଡ଼ିଶା ଆସୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ନଡ୍ଡାଙ୍କ ଗସ୍ତର ବିସ୍ତୃତ ସମୀକ୍ଷା କରିବେ ବଂଶଲ, ଏହାସହ ସଂଗଠନ ମଜବୁତ ନେଇ ବରିଷ୍ଠ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। 2024 ନିର୍ବାଚନକୁ ଆଖିଆଗରେ ରଖି ବାରମ୍ବାର ଆସିବେ କ୍ଷେତ୍ରୀୟ ପ୍ରଭାରୀ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜେପି ନଡ୍ଡାଙ୍କ ଗସ୍ତ ନେଇ ରାଜ୍ୟ ପ୍ରଭାରୀ ଡି ପୁରେନ୍ଦେଶ୍ୱରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଗସ୍ତ ନେଇ ଆଲୋଚନା ହୋଇଥିଲା। ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସାହା ପ୍ରମୁଖ ଉପସ୍ଥିତ ଥିଲେ।